ମାରୁଛି ହଉ ବ୍ୟସ୍ତ ହନି ତୁ ଟିକେ ଯାଇ ମୋ ପାଇଁ ପାଣି ନେଇକି ଆସିଲୁ ୱେଲକମ୍ ଟୁ ସାହିଲ ଲର୍ଣ୍ଣିଂ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ ଏଠି ଗୋଟେ ଭିଡ଼ିଓ ଦେଖିବାକୁ କେତେ ମଜାଦାର ଲାଗେ ହସୁଛି ଏମିତି ପୁଅକୁ ଦେଖନ୍ତୁ ସାହିଲ ତ ଖାଲି ହସିବ ଆଉ ସିନ୍ କରିବାକୁ କେତେ ଥର ସେ ପରିଶ୍ରମ କରିବାକୁ ପଡେ ମୋ ବାବାକୁ କୁହନି ଦେଖ କେତେ ମାସ ସେ ଆଉ ବେଳେ ବେଳେ ମୁଁ ତାକୁ କାନ୍ଦିବାକୁ କୁହେ ସେ ହସେ ଜାଣି ଶୁଣିକି ହସିବ ଆଉ ଏଇଟା ସୁଟିଂ ଟାଇମ୍ଟା ମସ୍ତି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ ହେଇଗଲା ସାହିଲ ଆର୍ମି ହେଇଗଲା ଏଇଟା ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଗୋଟେ ଗରିବ କିସାନ ଆଉ ଇଣ୍ଡିଆନ୍ ଆର୍ମିର ଇମୋସନାଲ୍ ଷ୍ଟୋରି ଗୋଟେ ଆପଣମାନେ ସମସ୍ତେ କଣ୍ଟିନ୍ୟୁଅସ୍ଲି ଦେଖନ୍ତୁ ଆଉ ପ୍ଲିଜ୍ ଏ ଭିଡ଼ିଓଟିକୁ ଆପଣ କମେଣ୍ଟସ୍ରେ କୁହନ୍ତୁ ଯେ କେତେ ଆପଣଙ୍କୁ ଏଇସବୁ ଭିଡ଼ିଓ ଯେତେବେଳେ ବନିଆଯାଏ ସୁଟିଂ ଟାଇମ୍ଟା ଆପଣଙ୍କୁ କେତେ ଫନି ଲାଗିଲା ସେଇଟା ଆପଣ ନିଶ୍ଚିତ କମେଣ୍ଟସ୍ରେ କହିବେ ଆଉ ଯଦି ଆପଣ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମାରୁଛି ହଉ ବ୍ୟସ୍ତ ହନି ତୁ ଟିକେ ଯାଇ ମୋ ପାଇଁ ପାଣି ନେଇକି ଆସିଲୁ ଆଶ୍ଚର୍ଯ୍ୟ ହେଇଛୁ ପୁରା କେତେ ପଇସା